ଖୋର୍ଦ୍ଧା ଜିଲ୍ଲା ବାଳକାଟିରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ପ୍ରତାପ ଶାସନ ଗ୍ରାମ ପ୍ରଧାନ ସାହିର ଅପୁ ଖଟୁଆ। ମିଳିଥିବା ସୂଚନା ମୁତାବକ ଅପୁ ମଦ୍ୟପାନ କରିବା ସହ ଦୁଇଟି ମଦ ବୋତଲ ଅଣ୍ଟାରେ ରଖି ବାଇକ୍ ଯୋଗେଇ ଯାଉଥିବା ବେଳେ ହମ୍ପସ୍ ପାର ହେବା ବେଳେ ଭାରସାମ୍ୟ ହରାଇ ପଡ଼ିଯିବାରୁ ପେଟରେ ଓ ଅଣ୍ଟାରେ ରଖିଥିବା ମଦ ବୋତଲ ପେଟରେ ପଶିଯାଇଥିବାରୁ ମୃତ୍ୟୁ ଘଟିଛି। ବାଳକାଟିରେ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଫଳରେ ମଦ ପାଇଁ ଜଣେ ଯୁବକର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଳକାଟିରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ।